ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନର ଏଇ ହାଇଟେକ୍ ଚୋର ଆଉ ଏଠି ସେଠି ଡାଇରେକ୍ଟ ହାତ ନପାରି ଡାଇରେକ୍ଟ ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ୍ କରିଛନ୍ତି। ପୋଲିସ ବର୍ତ୍ତମାନ ଡାଳେ ଡାଳେ ଗଲେ ଲୁଟେରା ଏବେ ପତ୍ରପତ୍ରେ ବୁଲିଲେଣି। ନୂଆ ନୂଆ ଢଙ୍ଗରେ ଏବେ ଲୁଟେରାମାନଙ୍କର ଲୁଟ୍ କରିବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରୋନା ସର୍ଭେ କରିବାକୁ ପଠାଇଛନ୍ତି କହି ଘର ଭିତରେ ବିଶ୍ୱାସ ଜନ୍ମାଇ ପ୍ରବେଶ କଲେ ଓ ଆଧାର କାର୍ଡ଼ ମଧ୍ୟ ମାଗିଲେ। ହେଲେ କିଛି ନ ବୁଝିଲା ଆଗରୁ ଘର ଲୋକଙ୍କ ହାବଠାବ ଠଉରାଇ ଘର ଭିତରେ ପଶି ମାରଣାସ୍ତ୍ର ଦେଖାଇ ଘରୁ ସୁନା ଅଳଙ୍କାର ନଗଦ ଟଙ୍କା ଲୁଟି ନେଇ ଚାଲିଗଲେ। ପୁଣି ଦିନ 11 ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଘନ ଜନବସତି ଅଞ୍ଚଳ ମୂଳବସନ୍ତ ପଞ୍ଚାୟତ ନସିପୁର ଗାଁରେ ଏକ ଘରୁ ସ୍ପଷ୍ଟ ଦିବାଲୁକରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ମୂଲ୍ୟବାନ ସାମଗ୍ରୀ ଡକାୟତି ହୋଇଛି। ଘରେ କେହି ନଥିଲା ବେଳେ ଯେଉଁ ଯିଏ ଥିଲେ ନସିପୁର ଗାଁର କୁଳମଣି ରାଉତ ତାଙ୍କ ପୁଅ ଘରେ ନଥିଲା ସମୟରେ ଦିନ 11 ବେଳେ 3 ରୁ 5 ଜଣ ବ୍ୟକ୍ତି ଘରକୁ ଆସି କରୋନା ଯାଞ୍ଚ କରିବା ପାଇଁ ବାହାନାରେ ଘରକୁ ପଶିଥିଲେ। କୁଳମଣିଙ୍କ ପତ୍ନୀ ରଙ୍ଗଲତା ଓ 3 ବର୍ଷର ନାତୁଣୀ ଘରେ ଏକାକୀ ଥିବା ଜାଣି କରୋନା ଯାଞ୍ଚ କରିବାର ବାହାନାରେ କବାଟ ଖୋଲିବା ପାଇଁ କହିଥିଲେ। ରଙ୍ଗଲତା ଘର କବାଟ ଖୋଲିବା ମାତ୍ରେ ଲୁଟେରାମାନେ ଘର ଭିତରକୁ ପଶି ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ଲୁଟେରାମାନେ ସବୁକିଛି ଲୁଟି ନେଇଥିଲେ। ରଙ୍ଗଲତାକୁ ମଧ୍ୟ ସେମାନେ ଯେଉଁ ଛୁରୀ ଦେଖାଇ ଯେଉଁ ଲୁଟେରାମାନେ ତାଙ୍କୁ ଏକ କୋଣରେ ବସାଇ ଦେଇଥିଲେ, ତାପରେ ଧମକ ଦେବା ସହ ଗୋଟେ କୋଣରେ ବସାଇ ଦେଇଥିଲେ। ଏହାପରେ ଘରକୁ ତନ୍ନ ତନ୍ନ କରି ଡକାୟତିମାନେ ଖୋଜାଖୋଜି କରି ଆନୁମାନିକ ଲକ୍ଷାଧିକ ଟଙ୍କାର ସୁନାଗହଣା ନଗଦ ଟଙ୍କା ଆଦି ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବାର କୁଳମଣି ପ୍ରକାଶ କରିଛନ୍ତି। ଖବର ପାଇ ପଟାମୁଣ୍ଡେଇ IAC ରାକେଶ କୁମାର ତ୍ରିପାଠୀ ପୋଲିସ ସଦଳ ବଳ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଗୋଟେପଟେ କରୋନା ସଂକ୍ରମଣ ଲାଗି ସରକାର ପ୍ରଶାସନ ବ୍ୟସ୍ତ ଥିଲାବେଳେ ଦୁର୍ବୃତ୍ତଙ୍କର ଏହି ହାଇଟେକ୍ ଅନ୍ଦାଜରେ ଚୋରି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା କରୋନା ସମୟରେ ବର୍ତ୍ତମାନ କରୋନା ସର୍ଭେକୁ ନେଇ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ଡାଇରେକ୍ଟ ଚୋରମାନେ, ଆଉ ଏଠି ସେଠି ହାତ ନ ମାରି ଡାଇରେକ୍ଟ ହାତ ମାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ନାଁ କହିଲେ କେହି ହୁଏତ ବିଶ୍ୱାସ କରିଦେବ ଆଉ ଘର ଭିତରକୁ ଏଣ୍ଟ୍ରି କରାଇଦେବ। ଏଇଠି ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିବା, ଯେତେବେଳେ ବି କରୋନା ସର୍ଭେ ପାଇଁ ଯାଉଛନ୍ତି ଲୋକେ କି ଅନ୍ୟ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସଂସ୍ଥା ତରଫରୁ ଯିବା ହେଉଛି, ନିଶ୍ଚିତ ଭାବରେ ଆପଣ ଛାନଭିନ କରନ୍ତୁ, ତା ସହିତ ସେମାନଙ୍କୁ ଘର ଭିତରକୁ ପଶନ୍ତୁ। କାରଣ ବହୁତ କିଛି ହାଇଟେକ୍ ଲୁଟେରା ବର୍ତ୍ତମାନ ହେଉଛି, ହାଇଟେକ୍ ଚୋରି ହେଉଛି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନୂଆ ଅନ୍ଦାଜରେ ଚୋରି ନିଶ୍ଚିତ ଭାବରେ ଆମେ କହିପାରିବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, କିଛି ଇନଫର୍ମ ମିଳିଥିବ। ରହୁଛି, ନମସ୍କାର।